ଗାକୁ ନାହିଁ ରାସ୍ତା, ଯାହା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଲ୍ ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ଖଟିଆରେ ବୁହା ହୋଇ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ଯାଉଛନ୍ତି, ଆଉ ମୃତ୍ୟୁ ପରେ ପୁଣି ସେହି ଖଟିଆରେ ବୁହା ହୋଇ ଗାଁକୁ ମୃତଦେହ ଆସେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ପଞ୍ଚାୟତ କାନ୍ଦେରୀ ଗ୍ରାମରେ। ଗତ ଶୁକ୍ରବାର ଦିନ ଗ୍ରାମର 60 ବର୍ଷୀୟ ବୃଦ୍ଧା ରାସୁଙ୍ଗୀ ପ୍ରଧାନଙ୍କ ପେଟ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଖଟିଆରେ ଗାଁଠାରୁ 4 କିଲୋମିଟର ଦୂର ସିଦୁ ପାଦେରୀ ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ଆମ୍ବୁଲାନ୍ସରେ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଫୁଲବାଣୀଠାରେ ମୃତ୍ୟୁ ହୋଇଥିଲା। ପୁଣି ଥରେ ପରିବାର ଲୋକେ ବୃଦ୍ଧାଙ୍କ ମୃତ ଶବକୁ ଆମ୍ବୁଲାନ୍ସରେ ଆଣିଥିବା ବେଳେ ଗାଁକୁ ରାସ୍ତା ନଥିବା କାରଣରୁ ପୁଣି ଶବକୁ ଖଟିଆରେ ପାହାଡ଼ିଆ ପଥୁରିଆ ରାସ୍ତାରେ କାନ୍ଧରେ 4 କିଲୋମିଟର ଦୂର ବୋହି ଗାଁକୁ ନେଇ ଶବ ସତ୍କାର କରିଛନ୍ତି।